ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଆଉ ଗୋଟେ ରେସିପିରେ ସ୍ୱାଗତ। ଚାଲନ୍ତୁ ବନେଇବା ଗରମା ଗରମ ଖିଚୁଡ଼ି, ଭେଜିଟେବୁଲ୍ ଖିଚୁଡ଼ି। ଖିଚୁଡ଼ି ବନେଇବା ପାଇଁ ଦେଖନ୍ତୁ, ମୁଁ ଡାଲି ମୁଠେ, ଚାଉଳ ମୁଠେ ଧୋଇ ନେଇଛି। ଧୋଇକି ଦେଖନ୍ତୁ, ଭେଜିଟେବୁଲ୍ କାଟି ନେଇଛି, ବିମ୍ସ, ଗାଜର, ମଟର। ବିମ୍ସ, ଗାଜର, ମଟର ଦେଇକି ଦେଖନ୍ତୁ, ହାଫ୍ ସ୍ପୁନ୍ ଦେଇଦେଇଛି ହଳଦୀ ପାଉଡ଼ର, ହାଫ୍ ସ୍ପୁନ୍ ଦେଇଦେଇଛି ଲୁଣ। ଦେଇକି ତାକୁ ଭଲ ଭାବେ ଦୁଇଟି ସିଟି ମାରି ନେବା। ଦେଖନ୍ତୁ, ସବୁ କୁକର୍ରେ ଦେଇକି ବର୍ତ୍ତମାନ ଦୁଇଟି ସିଟି ମାରିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଆମର କୁକର୍ରେ ହୁଇସିଲ୍ ଆସିଗଲାଣି, ସିଟି ମାରିଗଲାଣି। ବର୍ତ୍ତମାନ କାଟିକି ରଖିଛି ଦେଖନ୍ତୁ, ଚାରି ପାଞ୍ଚଟା କଡ଼ିପତ୍ର, ଦୁଇଟି ଶୁଖିଲା ଲଙ୍କା, ଦୁଇ ତିନି କଲି ରସୁଣ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ଟମାଟର। ବର୍ତ୍ତମାନ ଦେଖନ୍ତୁ, ଦେଇଛି ଘିଅ, ଦେଇଛି ଜିରା, ହିଙ୍ଗ, ଶୁଖିଲା ଲଙ୍କା, କଡ଼ିପତ୍ର ଆଉ ଦେଇଛି ଦୁଇ ତିନି କଲି ରସୁଣ ଆଉ ଦେଇଯାଇଛି ଚାରି ପାଞ୍ଚଟି ଗୋଲମରିଚ। ଦେଇକି ଦେଖନ୍ତୁ, ପିଆଜ ଦେଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ବର୍ତ୍ତମାନ ଦେଖନ୍ତୁ, ଦେଇଦେଇଛି ଟମାଟୋ। ଟମାଟୋ ଦେଲା ପରେ ଦେଖନ୍ତୁ, ଦେଇଛି ଚୁଟକି ଭରି ହଳଦୀ ପାଉଡ଼ର, ଚୁଟକି ଭରି ଦେଇଛି ଲାଲ ମିର୍ଚି ପାଉଡ଼ର, ଚୁଟକି ଭରି ଦେଇଛି ଜିରା ପାଉଡ଼ର, ଚୁଟକି ଭରି ଧନିଆ ପାଉଡ଼ର। ଦେଇକି ଦେଖନ୍ତୁ, ଆମେ ଅଳ୍ପ ଟିକେ ଘିଅ ଦେଇଥିଲେ, ସେଥିପାଇଁ ଟିକିଏ ପାଣି ଦେଇକି ତାକୁ ଢାଙ୍କିଦେବା। ବର୍ତ୍ତମାନ ଦେଖନ୍ତୁ, ମସଲା ସିଝିଗଲାଣି। ଆମର କୁକର୍ ବି ତିନିଟା ସିଟି ମାରିଥିଲେ। ଦେଖନ୍ତୁ, ଏକଦମ ଡାଲି ଚାଉଳ ଏକଦମ ସଫ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଦେଇଦେବା ଡାଲି ଚାଉଳ ଯେଉଁ ରଖିଥିଲେ ସିଝେଇକି। ବର୍ତ୍ତମାନ ଦେଇକି ଦେଖନ୍ତୁ, ଭଲ ଭାବେ ଟିକେ ହାଲକା ପାଣି ଦେଇକି ଟିକେ ପାଣିଆ ପାଣିଆ ଖିଚୁଡ଼ି। ଦେଖନ୍ତୁ, ଆମର ଖିଚୁଡ଼ି ବନକି ଏକଦମ ଥିକନେସ୍ ଖିଚୁଡ଼ି ବନକି ରେଡ଼ି। ବର୍ତ୍ତମାନ ଏ ଆଚାର ପାମ୍ପଡ଼ ସାଙ୍ଗରେ ଖାଇବା ପାଇଁ ବହୁତ ମଜା ଆସିବ। ସାଙ୍ଗମାନେ, ବନେଇ ଘରେ ଟେଷ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।